ଏବେଲାନ୍ତ ମିଶ୍ର ଗୋଟିଏ ଲକ୍ଷ୍ୟଚ୍ୟୁତ ଲୁକା କୋଉଠି କେତେବେଳେ ଖସି ପଡିବ ତା ଠିକ୍ ଠିକଣା ନାହିଁ। ଚାଲିବାରେ ଶକ୍ତି ନାହିଁ କି କଥା କହିବାରେ ବାଡ଼ବତ ନାହିଁ। ବାବା ଦୁର୍ଗାଦତ୍ତ ମିଶ୍ର ସକାଳେ ସନ୍ଧ୍ୟାରେ ଜଗନ୍ନାଥଙ୍କୁ ସ୍ନାନ କରନ୍ତି। ମୁଁ ତାଙ୍କ ପୁଅ ବେଦାନ୍ତ ମିଶ୍ର ସକାଳେ ସନ୍ଧ୍ୟାରେ ମଦରେ ସ୍ନାନ କରେ। ବାବୁ କାହିଁକି ମଦ ଗୁଡାକ ପିଇ ନିଜ ଜୀବନଟାକୁ ଏମିତି ଜାଳି ଦଉଛନ୍ତି? ଏଇ ମୋ ଛାତି ଭିତରେ ଯୋଉ ନିଆଁ ଜଳୁଛି ସେ ନିଆଁ ଲିଭିବ କେମିତି? ବାବୁ ହାତ ଯୋଡି ନେଉରା ହଉଛି, ଭଲ ବାଟକୁ ଫେରି ଆସନ୍ତୁ, ମଦ ପିଇବା ବନ୍ଦ କର। ମୋ ବାପା ଦୁର୍ଗାଦତ୍ତ ମିଶ୍ର ଜଣେ ମହାଜ୍ଞାନୀ, ଗୋଟେ ହରିଜନ ଝିଅ ସହିତ ମୋ ବାହାଘର ଠିକ କରିଦେଲେ, ତୁ ଜାଣିଲୁ? ହଁ ଫେଲ ୟା ପରେ କହୁଛୁ ମୁଁ ମଦ ପିଇବା ବନ୍ଦ କରିବି। ମୋ ବାପା ଦୁର୍ଗାଦତ୍ତ ମିଶ୍ର ଜଣେ ମହାପଣ୍ଡିତ, ସାନ ଭାଇ ପାଇଁ ଆସିଥିବ ପାତ୍ରୀ ସହିତ ମୋ ବାହାଘର କରିଦେଲେ, ଯିଏ ମୋ ବାସର ଦୀପ ଲିଭାଇଦେଲା, ମୋ ବାସର ସେଜ ରୁହା କରିଦେଲା। ତାପରେ କହୁଛୁ ମୁଁ ମଦ ପିଇବା ବନ୍ଦ କରିବି? ସବୁ ଜାଣିଛି ବାବୁ, ସବୁ ବୁଝିଛି, ସବୁ ଜାଣିଛୁ, ସବୁ ବୁଝିଛୁ, ପୁଣି ମଦ ପିଇବା ପାଇଁ ମନା କରୁଛୁ କାହିଁକି? ସହିପାରୁନି ବାବୁ, ଆପଣ ମଦ ପିଇ ଅବାଟକୁ ଚାଲିଗଲେ ମୋ ଛାତି ଫାଟି ଯାଉଛି, ସହିପାରୁନି। ମୋ ଛାତି ଫାଟି ଯାଉଛି ତାକୁ କିଏ ବନ୍ଦ କରିବ? ହାତ ଜଳୁଛି ବାବୁ, ନେହୁରା ହଉଛି, ଭଲ ବାଟକୁ ଫେରି ତୋ ଛାତି ଫାଟି ହଉଛି କାହିଁକି? ଦେଖିଲି କୋଉଠି ଫାଟି ଦେଖିଲି ବାବୁ। ଏଇ ବାବୁଲା, ତୁ ଜଗନ୍ନାଥ ମିଶ୍ରର କିଏ ବିଶ୍ୱସ୍ତ ଚାକର? ମତେ ଗୋଟେ ସତ କଥା କହିବୁ? କହିବି ବାବୁ, ସବୁ ସତ କହିବି, ସବୁ ସବୁ ସତ କହିବି। ଜମା ମିଛ କହିବୁନି? ନା ମିଛ କହିବି। କହିଲୁ କାହିଁକି ମତେ ଜଗନ୍ନାଥ ଦର୍ଶନ କରିବା ମନା? କାହିଁକି ମୋ ପାଇଁ ଜଗନ୍ନାଥଙ୍କୁ ପଡ ପଡି ଯାଉଛି? ମୁଁ ଜାଣିନି ବାବୁ, ମୁଁ ଜାଣିନି, ମୁଁ କିଛି ଜାଣିନି। ମିଛ କହିଲୁ, ତାହେଲେ ମୋ ପାଇଁ ଜଗନ୍ନାଥଙ୍କ ପହଡ କାହିଁ ପଡୁଛି? ମୁଁ ଜାଣିନି ବାବୁ, ମୁଁ କିଛି ଜାଣିନି, ଦେଖୁଛୁ ମୁଁ କିଛି ଜାଣିନି ବାବୁ। ସିଧା ବୋତଲ ଭାଙ୍ଗିବି ପେଟ୍ରୋଲ ପୁରେ, ମୁଁ ଜାଣିନି, ମୁଁ କିଛି ଭାଙ୍ଗିବି, ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି, ନାଇଁ ବାବୁ, ମୁଁ ଜାଣିନି ବାବୁ, ଭାଙ୍ଗିବି, ଭାଙ୍ଗିବି, କହୁଛି କହୁଛି ବାବୁ, କହୁଛି ଆପଣ ଦୁର୍ଗାଦତ୍ତ ମିଶ୍ରଙ୍କ ପୁଅ ନୁହନ୍ତି। ଆଜକୁ ଠିକ 30 ବର୍ଷ ତଳେ ଏକ ମେଘ ଅନ୍ଧାର ରାତିରେ ଜଗନ୍ନାଥ ପୂଜକ ଦୁର୍ଗାଦତ୍ତ ମିଶ୍ର ଆପଣଙ୍କୁ ଧରି ଘରକୁ ଆସିଲେ। ମୁଁ ଯେତେ ପଚାରିଲି ମୋତେ ଖାଲି ଏତିକି କହିଲେ, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଦାନ, ରାତି ପାଇ ସକାଳ ହେଲା, କଥାଟା ଚାରିଆଡ଼େ ପ୍ରଚାର ହେଇଗଲା, ସମସ୍ତେ କହିଲେ ଜଗନ୍ନାଥ ପୂଜକ ଦୁର୍ଗାଦତ୍ତ ମିଶ୍ର ଜାତିଗୋତ୍ର ନଥିବା ଗୋଟେ କଳା ଛୁଆକୁ ନିଜ ଘରକୁ ନେଇ ଆସିଛି। ବ୍ରାହ୍ମଣ ଶାସନ ବସିଲା, ଶାସନର ନିୟମ ହେଲା ଯଦି ଦୁର୍ଗାଦତ୍ତ ମିଶ୍ର ଏ ପିଲାଟାକୁ ଘରେ ରଖେ ତାହେଲେ ତାଙ୍କୁ ଜଗନ୍ନାଥ ପୂଜା କରିବା ମନା, ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ପିଲାର ଜାତିଗୋତ୍ର କିଛି ଜଣା ନ ପଡ଼ିଛି ସେ ପର୍ଯ୍ୟନ୍ତ ଏ ପିଲାକୁ ଜଗନ୍ନାଥ ଦର୍ଶନ ହବ ନା। ଦୁର୍ଗାଦତ୍ତ ମିଶ୍ର ଗୀତା ଛୁଇଁ ଶପଥ କଲେ, ଆଉ ଜଗନ୍ନାଥ ପୂଜା କରିବାକୁ ଯିବେନି କି ଆପଣଙ୍କୁ ଜଗନ୍ନାଥ ଦର୍ଶନ କରେଇ ଦେବେନି, ସେଇଦିନଠୁ ଆପଣଙ୍କୁ ଜଗନ୍ନାଥ ଦର୍ଶନ ହବ ନା। ବାବା କିଏ? ଆପଣଙ୍କ ବାପା କିଏ ସେ କଥା କେବଳ ସେଇ ଦୁର୍ଗାଦତ୍ତ ମିଶ୍ର ହିଁ ଜାଣନ୍ତି ବାବୁ। ଛୋଟ ମୁଣ୍ଡରେ ବଡ଼ କଥା କହିଦେଇଛି, ଏ ଚାକରଟାକୁ କ୍ଷମା କରିଦେବେ ବାବୁ। ରିଲାକ୍ସ ଏଇଟା ମୋ ବେଡ୍ରୁମ୍ ରଖିଦେଉ, କେହି ଯୋଉ ନ ଦେଖନ୍ତି ଯା, ମୁଁ କି ତୁ ଛାଡ଼ିବିନି।
ଆଜି ଦୁର୍ଗାଦତ୍ତ ବିଷୟକୁ ପଚାରିବି, ମୋ ବାବା କିଏ କ'ଣ ମୋର ପରିଚୟ। ତମେ ତମ ବାବାଙ୍କ ବିଷୟରେ ପରିଚୟ ପଚାରି ପଚାରୁ ତମ ବେକରେ ଫାଶି ଦୌଡ଼ି ଲାଗିବ ବେଦାନ୍ତ। ମାନି ବଞ୍ଚିଛି ଓ ମାନି କେସ୍କୁ ମୋପ ଇନ୍ସପେକ୍ଟର ମାନସ ମହାପାତ୍ର ନିଜେ ଟେକ୍ଅପ୍ କରିଛି। ଏଇ କଥାଟା ଯେତେବେଳେ ଚାରିଆଡ଼େ ପ୍ରଘଟ ହେଇଯିବ, ତମ ବାପାଙ୍କ କାନୁ କଥା ଚାଲିଯିବ, ମାନି ଗାଡ଼ିକୁ ଆମେ ଆକ୍ସିଡେଣ୍ଟ କରି ତାକୁ କିଡ଼ନାପ୍ କରିଥିଲେ ବୋଲି। ତମ ବାପା ଯଦି ଆମ ବିରୁଦ୍ଧରେ କୋର୍ଟରେ ସାକ୍ଷୀ ଦେବେ, ତେବେ ମାନି ରେପ୍ କେସ୍ ଆଉ କିଡ଼ନାପ୍ କେସ୍ ପାଇଁ ଆମକୁ ଆଜୀବନ କାରାଦଣ୍ଡ ନହେଲେ ଫାଶୀ ହେଇଯିବ। ବେଦାନ୍ତ ଫାଶୀ ହେଇଯିବ। ବେଦାନ୍ତ ବିଷୟରେ ବେକରେ ଫାଶୀ ଦୌଡ଼ି ଲାଗିବା ପୂର୍ବରୁ ମୁଁ ସମସ୍ତଙ୍କୁ ମାରିଦେବି। ଆଗେ ତମ ବାପା ଦୁର୍ଗାଦତ୍ତ ମିଶ୍ର ମରିବା ଦରକାର। ବିଷବୋତଲ ବିଷବୋତଲ ଜହର ଯୋଉ ମହାପ୍ରସାଦ ଖାଇବା ପାଇଁ ତୁମକୁ ମନା କରାଯାଇଛି, ସେଇ ମହାପ୍ରସାଦ ଭିତରେ ତୁମେ ବିଷକୁ ପୁଳେଇ ତମେ ତୁମ ବାପାଙ୍କୁ ମାରିଦିଅ। ବେଦାନ୍ତ ତମେ ତୁମ ବାପାଙ୍କୁ ମାରିଦିଅ। ରାଇଟ୍ କିନ୍ତୁ ଶୁଣ ବିକଶ ବେଦାନ୍ତ, ଏ କଥା ଯେମିତି ଅନ୍ୟମାନେ କେହି ବି ନ ଜାଣିପାରନ୍ତି। ଆସୁଛି, ଗୁଡ୍ ବାଏ। ବାଏ। ଯୋଉ ବାବା ମୋ ପାଟିରେ ଅମୃତ ଦେଇ ବଡ଼ କରିଥିଲା ସେ ବାବା ପାଟିରେ ଆସି ମୁଁ ବିଷ ଦେଇଦେବି। Jason!